ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସାମାଜିକ ଦୂରତା ନିୟମକୁ ଫୁକ୍। ସ୍ୱାସ୍ଥ୍ୟକର୍ମୀ ଇଣ୍ଟରଭ୍ୟୁ ପାଇଁ କରୋନା କଟକଣା ଭୁଲିଲେ ଲୋକେ। ମୁଖ୍ୟ ଚିକିତ୍ସାଳୟ ସମ୍ମୁଖରେ ହଜାର ହଜାର ଏଏନ୍ଏମ୍ଙ୍କ ମେଳି। ନା ସାମାଜିକ ଦୂରତା ରକ୍ଷା କଲେ, ନା କରୋନା କଟକଣାକୁ ମାନିଲେ। ଚାକିରି ଆଗରେ ସମସ୍ତେ ଭୁଲିଗଲେ ସଂକ୍ରମଣର ଭୟ। ଜିଲ୍ଲାରେ ଗୋଟେପଟେ କରୋନା ପାଇଁ କଟକଣା ଲାଗୁ କରାଯାଇଛି, ଅନ୍ୟପଟେ ଚାକିରି ଆବେଦନ ପାଇଁ ସାମାଜିକ ଦୂରତାକୁ ଫୁ କରି ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କୋଭିଡ୍ 19 ପାଇଁ ଏଏନ୍ଏମ୍ ପୋଷ୍ଟ ବାହାରିଥିବାରୁ ସେ ନେଇ ଚାକିରି କରିବାକୁ ଆସି କଟକଣା ଭୁଲି ଯାଇଛନ୍ତି ସମସ୍ତେ। ତ ସେଇଟା ତ ଆମେ ଯେଉଁଟା ଏଏନ୍ଏମ୍ ପୋଷ୍ଟ କୋଭିଡ୍ 19 ପାଇଁ ବାହାରିଛି, ସେଇଟା ଚାହିଁଥିଲେ କ'ଣ ଅନଲାଇନ୍ରେ ଆପଣ ହେଇପାରିନଥାନ୍ତା? ସେଇଟା ଯେଉଁ ଅଫ୍ଲାଇନ୍ରେ କରିଛନ୍ତି ସେଇଟା ଠିକ୍ ଅଛି, ଅଫ୍ଲାଇନ୍ରେ କରିଛନ୍ତି, ବଟ୍ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ ଟୋଟାଲ୍ ହେଇପାରୁନି ଏଠି। ସେଇଟା କ'ଣ ଚାହିଁଥିଲେ ପ୍ରଶାସନ କରିପାରୁନ ତ ଅନଲାଇନ୍ ସିଷ୍ଟମ୍, ସେଇଟା କରିପାରିନଥାନ୍ତେ। ସାମାଜିକ ଦୂରତା ବି ଏଠି କିଛି ମେଣ୍ଟେନ୍ କରାଯାଉନି, ଯେତେ ଚାହିଁଲେ ବି ମେଣ୍ଟେନ୍ କରିପାରୁନୁ। ତାପରେ ଆସି ପଶି ଯାଉଛନ୍ତି ନା, କ'ଣ କରିବୁ? ଏଠି କିଛି ତ କେହି କାହାକୁ ରୋକାବଟ ପାରୁନାହାନ୍ତି, କିଛି ହେବନି। କରୋନା ତ ଏମିତି ଅଭିଅସ୍ଲି କରୋନା ହେଲେ ହେବ ତ ସମସ୍ତଙ୍କୁ, ଏମିତି ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବେ କରୋନା ହିଁ ନିଶ୍ଚିତ ହେବ, ହେବନି କାହିଁକି। ଆମର ଜିଲ୍ଲା ପ୍ରଶାସନ ଚାହିଁଲେ କରୋନା ସଂକ୍ରମଣ ବ୍ୟାପିବାକୁ ଦୃଷ୍ଟିରେ ରଖି ଇଣ୍ଟରଭ୍ୟୁ ଅନଲାଇନ୍ ମଧ୍ୟ କରିପାରିଥାନ୍ତା, କିନ୍ତୁ ଏଭଳି ନ କରି ଭିଡ଼ ଜମାଇବାକୁ ଭୁଲିଲା ନାହିଁ ପ୍ରଶାସନ। ସକାଳୁ ଆରମ୍ଭ କରି ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ ସମସ୍ତେ ମାଡ଼ି ଚାଲିଲେ ମୁଖ୍ୟ ଚିକିତ୍ସାଳୟ ନିକଟକୁ। କେବଳ ଯେ ଜିଲ୍ଲା ମଧ୍ୟରେ ନୁହେଁ, ଏପରିକି ଜିଲ୍ଲା ବାହାରୁ ମଧ୍ୟ ଅନେକ ଆବେଦନକାରୀ ଏଠାକୁ ଆସିଥିଲେ, ଯାହାକୁ ନେଇ ଜନ ଅସନ୍ତୋଷ ଦେଖିବାକୁ ମିଳିଥିଲା। କୋଭିଡ୍ 19 ପାଇଁ ସରକାରଙ୍କ ବିଜ୍ଞପ୍ତି ପରେ ଏଏନ୍ଏମ୍ ପୋଷ୍ଟ ଆବେଦନ କରିବା ପାଇଁ ଆବେଦନକାରୀଙ୍କ ସହ ସେମାନଙ୍କର ଅଭିଭାବକ ରୁଣ୍ଡ ହୋଇଥିଲେ, କିନ୍ତୁ ଏହାକୁ ଅତି ହାଲୁକା ଭାବରେ ଗ୍ରହଣ କରିଛନ୍ତି ଜିଲ୍ଲା ପ୍ରଶାସନ। ଏତେ ସଂଖ୍ୟକ ପିଲା ଆସିବେ ବୋଲି ଧାରଣା ନଥିଲା, ଏହାସହ ଏଥିପ୍ରତି ପଦକ୍ଷେପ ନିଆଯିବ ବୋଲି ସଫେଇ ଦେଇଛନ୍ତି ସିଡିଏମ୍ଓ। ଆମେ ବାହାରିକି ପାସ୍ ଆଉଟ୍ ହେଇକି ବହୁତ ଦିନ ହେଲା ଜବ୍ ନାହିଁ, ବହୁତ ଦିନ କିଛି ବାହାରିଥିଲାନି। ଏଇ ଯେଉଁ ଜରୁରୀକାଳୀନ ସମସ୍ୟା ପାଇଁ ଆମ ନର୍ସିଂ ପ୍ରଫେସନ୍ରେ ଜବ୍ ବାହାରୁଛି, କିନ୍ତୁ ଆଗରୁ ବାହାରୁ ନଥିଲା। ସାମାଜିକ ଦୂରତା ନାହିଁ, ହଁ ଏଠି ନାହିଁ ସାମାଜିକ ଦୂରତା। ଏଇଟା ବି ଯେହେତୁ ମାନେ ସ୍ପେସ୍ ନାହିଁ, ଏ ହସ୍ପିଟାଲଟା ବହୁତ କଞ୍ଜେଷ୍ଟେଡ୍ ସ୍ପେସ୍ ଭିତରେ ରହିଛି, ସେଥିପାଇଁ ଚାହିଁଲେ ବି ଏଠି ଏତେ ପିଲାଙ୍କ ଭିତରେ ସାମାଜିକ ଦୂରତା କେମିତି ମାନେ ମେଣ୍ଟେନ୍ କରିହେବନି। ଆମେ ସେଥିପାଇଁ 3 ଦିନ କରିଥିଲୁ, କିନ୍ତୁ ପ୍ରଥମ ଦିନ ଏତେ ପିଲା ପଳେଇ ଆସିବେ ବୋଲି ଆମେ ଭାବୁନଥିଲୁ, କିନ୍ତୁ ପଳେଇ ଆସିଲେ ତେଣୁ ଆଉ ତ ସମ୍ଭବ ନାହିଁ, ଜାଗା ନାହିଁ, କ'ଣ କରାଯିବ ବୋଲି ମୁଁ ଭାବୁଛି ଏଥର ତାଙ୍କୁ ଇଏ କରିଦେବି, ତାଙ୍କୁ ଯେତିକି ହେଲା ସାରିଦେଇକି ତାପରେ ଆମେ ଚେଷ୍ଟା କରିବା ତାକୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ। ଭଦ୍ରକ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି, ଯାହାକୁ ନେଇ ପ୍ରଶାସନ ପକ୍ଷରୁ ଭଦ୍ରକ ପୌରପାଳିକା ଧାମନଗର ଏନ୍ଏସ୍ସିକୁ ଲକ୍ଡାଉନ୍ ଘୋଷଣା କରାଯାଇଛି। କିନ୍ତୁ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚାକିରି ଆବେଦନ କରିବା ପାଇଁ ଶହଶହ ପିଲାଙ୍କ ରୁଣ୍ଡ ହେବା ଦେଖିଲେ ଲାଗୁଛି ଯେପରି କୌଣସି କଟକଣା ଲାଗୁ ହୋଇନାହିଁ। ଭଦ୍ରକରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।